रघु हाथ देखा तो सैला आ गोटे कथा जानिलु ଆଉ ପଣ୍ଡିତ କଣ କହୁନା? ଭାଇ କି ମୁଁ ରାମଚନ୍ଦ୍ର ଭଳିଆ ଭାବୁଥିଲି, ଭାଇ ଏମିତି ମୋ ବିଷୟରେ ପଣ୍ଡିତଙ୍କ ଆଗରେ ଗପିଛନ୍ତି। ଆଜି ଭାଇ ସାଙ୍ଗରେ କଥାବାର୍ତ୍ତା। ଭାଇ କଣ ହେଇଛି? ଷଣ୍ଢ ଘାଟରେ ଘୁଷିଦେଲା ନା କଣ ଭାଇ? ଭାଇ କଣ ହେଇଥିଲା? ଭଣ୍ଡା କାମୁଡିଛି ନା କଣ? ନାଇଁ ତମ ସାଙ୍ଗରେ କିଛି କଥାବାର୍ତ୍ତା ନାହିଁ। ମୋର ଭାଇ ସାଙ୍ଗରେ ଆଜି କଥାବାର୍ତ୍ତା। ମୋର ଭାଇ ସାଙ୍ଗରେ ଆଜି କଥାବାର୍ତ୍ତା। ଖେଳ ବନ୍ଦ କର ଭାଇ। ମୋ ବିଷୟରେ ପଣ୍ଡିତ ପାଖରେ କଣ ଗପିଛ? ମୁଁ ତ କିଛି ଗପିନି। ପଣ୍ଡିତ ମୋ ତମ ବିଷୟରେ କହିଲେ ମତେ। କୋଉ ପଣ୍ଡିତ କହିଲା? ଆମ ନାଗ ପଣ୍ଡିତ ଦେଖା ହାତ ଦେଖନ୍ତି। ଭାଇ ଭାଇର ତ କଥାବାର୍ତ୍ତା। ଏଠି ଡିଜେ କାଇଁ ବଜଉଛ? ତମେ ଯଦି କହୁଛ ପଣ୍ଡିତ କହିଛି, ଭାଇ ତ କିଛି କହିନାହାନ୍ତି। ଚାଲ ପଣ୍ଡିତ ପାଖକୁ, ଆମେ ଗାଁ ଲୋକ ଏଠି ବଇଛୁ। ଚାଲ ହଁ ଚାଲ ଚାଲ ହଁ ଚାଲ चलो चलो पंडित बती आज बाबा ये रकम बोलছে बाबा का हुआ रकम बोलिए बंगाल पंडित खोलो खोलो भाई की डाकी आनी आपन जहाँ गणना करी कहदेले हाथ देखी सारा पर जहाँ कहले मु भाई की मत जहाँ कान में कहदेले भाई की डाकी आनी कौन बुझिल ना बाबा ना আমি এরকম বলবে না তমে ଦି ଭାଇ ଯୋଉ ରାମ ଲକ୍ଷ୍ମଣ ପରି ଚଳୁଛି ମୋ ଧିଏରେ ସେଇଟା ଗଲାନି ମୁଁ ଟିକେ ତମ କଳି ଲଗେଇ ଦେଇଛି ଦେଖିଲୁ ରଘୁଆ, ପଣ୍ଡିତ ପାଖକୁ ଆସିଥିଲୁ, କଣ ବୁଝିଲୁ? ଭାଇ କେବେ ତୋର ଶତ୍ରୁ ନୁହଁ, ଭାଇ ସବୁବେଳେ ମିତ୍ର। ଏ ବଙ୍ଗାଳୀ ନନା କତିକି ଆଉ ଦିନେ ଆସିବୁନୁ, ଦିନେ ବସିବୁନୁ, ବୁଝିଲୁ? ये बंगाली ननाटा असल तुम आम दी भाई भर राम लक्ष्मण भाई भाई राम दी भाई चलुच तुम नाटक लगे ना बाबा ना आमर कोलकाता मिस्टी